ପିଲାମାନେ ଆଜି ଆଉ ଗୋଟେ ନୂଆ ଗପ ଶୁଣିବା ହେଲା। ଗପଟିର ନାଁ ହେଉଛି ଚତୁର କୁକୁଡ଼ା। କୁକୁଡ଼ା ଆଉ କୁକୁର ଦୁଇ ସାଙ୍ଗ। ସେମାନେ ସବୁବେଳେ ଖେଳାଖେଳି କରନ୍ତି, ଏକାଠି ଖାଆନ୍ତି, ଏକାଠି ଏକା ସାଙ୍ଗେ ବୁଲନ୍ତି ଏବଂ ସବୁବେଳେ ସେମାନେ ଏକା ସାଙ୍ଗରେ ବୁଲୁଥାନ୍ତି। ଦିନେ କ'ଣ ହେଇଛି ନା ସେଇଭଳିଆ ନା ଦିନେ ଖେଳିବା ପାଇଁ କେବଳ ଖାଲି କୁକୁଡ଼ା ଥାଏ। ସେହି ସମୟରେ ବଣରୁ ଗୋଟେ ବିଲୁଆ ଆସିଲା Hello, Rooster. Come closer for a tasty treat. I know your tricks, ଏବଂ Wolf. ତାକୁ Oh, but it's କିଛି safe, କହିଲା। I promise. Stay back. ସେହି ସମୟରେ କୁକୁଡ଼ା ଭାଇ ବିଲୁଆର ଚତୁର ଜାଣିପାରିଲା ଯେ ବିଲୁଆ ତାକୁ ଖାଇବା ପାଇଁ ଚାହୁଁଛି। ସେହି ସମୟରେ କୁକୁଡ଼ା ଭାଇ କ'ଣ କହିଲା ନା କହିଲା, ରୁହ, ମୋ ସାଙ୍ଗ କୁକୁର ଭାଇକୁ ବି ଟିକେ ଡାକେ। ସଙ୍ଗେ ସଙ୍ଗେ ଡାକ ପକାଇଲା ଏବଂ ସଙ୍ଗେ ସଙ୍ଗେ କୁକୁର ଭାଇ ମଧ୍ୟ ଦୌଡ଼ି ଆସିଲେ। ତାପରେ କ'ଣ ହେଲା ନା ଦୁଇ ଜଣ ମିଶିକି ବିଲୁଆକୁ ପୁଣି ଜଙ୍ଗଲକୁ ଖେଦେଇଲେ। ଗପଟା ସରିଗଲା।